Good evening, hi mummies, welcome to my Yes Blog Odia. Actually ଆଜି ମୁଁ ଆପଣମାନଙ୍କ ସହ ମୋର ନିଜର କିଛି ଏକ୍ସପିରିଏନ୍ସ ସେୟାର କରିବି। ବେସିକାଲି ଏଇଟା ନ୍ୟୁ ମମ୍, ନ୍ୟୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ମୁଁ ମଧ୍ୟ ନ୍ୟୁ ମମ୍। ମୋ ବେବି ବୟକୁ ବର୍ତ୍ତମାନ 6 ମନ୍ଥ କମ୍ପ୍ଲିଟ୍ ହେଲା। ସୋ ବେଶୀ କିଛି କହି ମୁଁ ଆପଣମାନଙ୍କୁ ବୋର୍ ତ କରିବିନି। ଆଜି ବାସ୍ ମୁଁ ଆପଣମାନଙ୍କ ସହ ନ୍ୟୁ ବର୍ନ ବେବିର ଅମ୍ବ୍ଲିକାଲ୍ କର୍ଡ଼ କେମିତି କେୟାର ନିଆଯାଏ, ତା ବିଷୟରେ କିଛି କହିବି, ଯେଉଁଟା ଆପଣଙ୍କର ଡେଫିନେଟଲି କାମରେ ଆସିବ। ସୋ ଆପଣମାନେ ସମସ୍ତେ ଜାଣିଥିବେ, ଅମ୍ବ୍ଲିକାଲ୍ ନ୍ୟାଚୁରାଲି ସବୁ ବେବିସ୍ମାନଙ୍କ ପାଖରେ ଥାଏ। କିଛି କିଛି ବେବିସ୍ମାନଙ୍କର 7 ଟୁ 8 ଡେଜ୍ରେ ଏଇଟା ଖସି ପଡ଼େ, ଆଉ କିଛି କିଛି ବେବିମାନଙ୍କର 16 ଟୁ 20 ଡେଜ୍ରେ ଖସେ। ବହୁତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି କି ଅମ୍ବ୍ଲିକାଲ୍ କର୍ଡ଼କୁ ଜଲ୍ଦି ଶୁଖାଇବା ପାଇଁ ଆମେ କ୍ରିମ୍, ଅଏଲ୍ର ବ୍ୟବହାର କରିଦେବା। କିନ୍ତୁ ବଟ୍ ଆପଣମାନେ ଏମିତି ଭୁଲ କଦାପି କରନ୍ତୁ ନାହିଁ, କାହିଁକି ନା ଅମ୍ବ୍ଲିକାଲ୍ କର୍ଡ଼ ହେଉଛି ବହୁତ ହି ସେନ୍ସିଟିଭ୍। ତାକୁ ଆପଣମାନେ ଚେଷ୍ଟା କରିବେ ଯେମିତି ସବୁବେଳେ ସେଇଟା ଡ୍ରାଏ ରହିବ ଆଉ ତାଥିରେ ହାତ ଲଗେଇବେ ନାହିଁ, କଦାପି ହାତ ଲଗେଇବେ ନାହିଁ। କପଡ଼ା ନ ଲାଗିବା ଦରକାର। ଡାଇପର୍ ଯେତେବେଳେ ଆପଣ ପିନ୍ଧଉଛନ୍ତି, ଚେଞ୍ଜ କରୁଛନ୍ତି, କେୟାରଫୁଲି ଚେଞ୍ଜ କରିବେ, ପିନ୍ଧେଇବେ। ମୁଁ ଆପଣମାନଙ୍କୁ ଏସବୁ ଜିନିଷ କହିବାର ରିଜନ୍ ହେଉଛି କି ଆପଣମାନେ ସଚେତନ ରୁହନ୍ତୁ, ମୋ ଭଳି ଏମିତି ଭୁଲ କରନ୍ତୁନି, ଯେଉଁ ଭୁଲଟା ମୁଁ କରିଥିଲି। ଆଉ ମୁଁ ଆପଣଙ୍କୁ କହିଥିଲି ନା, ମୁଁ କିଛି ଏକ୍ସପିରିଏନ୍ସ ମୋର ସେୟାର କରିବି, ଯେଉଁଟାକି ବହୁତ ହି ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ଯେତେବେଳେ ମୋ ବେବି ବୟକୁ 10 ଡେଜ୍ ହେଇଥିଲା, ସେତେବେଳେ ତା'ର ଅମ୍ବ୍ଲିକାଲ୍ କର୍ଡ଼ ଖସି ନଥିଲା, ବଟ୍ ସେଥିରୁ ବ୍ଲିଡ଼ିଂ ହେଇଥିଲା। କିନ୍ତୁ ମୁଁ ସେ ଜିନିଷ ପ୍ରତି ଏତେ ଧ୍ୟାନ ଦେଇନଥିଲି। ମୋତେ ଲାଗିଲା ଏ ଜିନିଷ ନର୍ମାଲ୍। ଯେତେବେଳେ ଅମ୍ବ୍ଲିକାଲ୍ କର୍ଡ଼ ଖସିଯିବା ପରେ ବ୍ଲିଡ଼ିଂ ସହିତ ପସ୍ ବି ଆସିଥିଲା, ସେତେବେଳେ ମୁଁ ଜାଣିଲି କି ମୋ ବେବି ବୟକୁ କିଛି ପ୍ରୋବ୍ଲେମ୍ ହିଁ ହେଇଛି। ସେତେବେଳେ ମୁଁ ଲେଟ୍ ନକରି ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲି ଆଉ ଡକ୍ଟର ମୋତେ ଗୋଟେ ପାଉଡ଼ର ଆଡ଼ଭାଇସ୍ କରିଥିଲେ, ଯେଉଁ ପାଉଡ଼ର ଲଗେଇବାର 4 ଦିନ ପରେ ଡ୍ରାଏ ହେଇ ଆସିଲା। ଆପଣମାନେ ଦେଖିପାରୁଥିବେ, ମୁଁ ସେଇଟା ସ୍କ୍ରିନ୍ରେ ସେୟାର କରିଛି। ଆପଣମାନେ ଯଦି ଦେଖୁଛନ୍ତି ବେବିର ଅମ୍ବ୍ଲିକାଲରେ ପସ୍ କି ବ୍ଲିଡ଼ିଂ ଆସୁଛି, ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଡକ୍ଟରଙ୍କ କହିବା ଅନୁସାରେ ଆପଣ ମେଡ଼ିସିନ ୟୁଜ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you so much.